पहुंचाने आपण भाई ଗୋଟେ ସୁପରହିଟ ଡ୍ୟାନ୍ସ ରଖିଛୁ ଆଉ ଡ୍ୟାନ୍ସ ର ମୁଖ୍ୟ ଆକର୍ଷଣ ଓଡ଼ିଶାରେ ଘରେ ଘରେ ପରିଚିତ ଥିବା ସେହି ସୁପ୍ରସିଦ୍ଧ କମେଡି ଆପଣମାନଙ୍କ ଅତି ପ୍ରିୟ ମୋର ବି ପ୍ରିୟ ସେ ହେଉଛନ୍ତି କାଳିଆ ଷଣ୍ଢ ମୁଁ ଚାହିଁବି ଆପଣଙ୍କର ସଦୟ ଭାବରେ ଆପଣଙ୍କ ଲୋକ କଳାକାର शास्त्रनामा स्वर्णमाल डैंसर सामसेगा चलते हैं देखा परवर्ती पहुंचारे सुपर डिवाइन डांस अपन नेक्स्ट भागोटे हवा डालिटे हवा रेचते तो मांडी बाहर लाऊंगा तो मांडी बाहर लाऊंगा अच्छा चावल अभी चला पाऊंगी
ଏଗୁଡ଼ା କେଉଁ ରହିଲା ପ୍ରିୟ ଖର୍ଚ୍ଚ ପଡିବ ଯେ ଏକ ବିଶିଷ୍ଟ ଜନ